ବର୍ତ୍ତମାନ ଆମ ପାଖରେ କୋଭିଶିଲ୍ଡ ଟିକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟିକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିଶିଲ୍ଡ ଟିକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟିକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ। ଟିକାର ଆଭେଲେବିଲିଟି ଅନୁସାରେ ଆମେ ତା ଉପରେ ପ୍ଲାନ୍ ଆଉଟ୍ କରିବୁ, ମାଇକ୍ରୋ ପ୍ଲାନ୍ କରିବୁ, କାହାକୁ ଦିଆଯିବ, କେଉଁଠି ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଗ୍ରୁପ୍, 18ରୁ 44, ଆଉ ସେଇଟା ଡିପେଣ୍ଡ କରୁଛି ଟିକା କେତେ ଆସିବ, କେବେ ଆସିବ ଏବଂ ଆମେ କେମିତି ପ୍ଲାନ୍ ଆଉଟ୍ କରିବୁ। ଆମର ଯାହା ସିଷ୍ଟମ୍ ଅଛି, ଅଲ୍ ଦି କୋଲ୍ଡ ଚେନ୍ ପଏଣ୍ଟସ୍, ଅଲ୍ ଦି ସେସନ୍ ସାଇଟ୍ସ, ସବୁ ଆମର ରେଡ଼ି ହେଇକି ଅଛନ୍ତି। ଆମର ମେନ୍ ପାୱାର ଭେରିଫାୟର୍ ହୁଅନ୍ତୁ, ଭ୍ୟାକ୍ସିନେଟର୍ ହୁଅନ୍ତୁ, ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ଦେ ଆର୍ ଅଲ୍ ରେଡ଼ି। ଏବଂ ସେସନ୍ ସାଇଟ୍ ବି ଯେତିକି ଅଛି ଆମେ କରିବାରେ କୌଣସି ଅସୁବିଧା ନାହିଁ। ସେସନ୍ ସାଇଟ୍ ଆମେ ତ ଏଟ୍ ଏନି ମୋମେଣ୍ଟ ତାକୁ ବଢ଼େଇ ଦେଇପାରିବୁ, ଯେହେତୁ ଆମ ପାଖରେ ସବ୍ ସେଣ୍ଟର ଗୁଡ଼ାକ ସବୁ ଆଗରୁ ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁଥିଲା।